ଫାଇନାଲି ଆଜି ସୋମବାର ଏଠି ଚୁଲିରେ ରୋଷେଇ ହେବ। ଏଇଟା ପିତ୍ତଳ ହାଣ୍ଡି ବସି, ଏଠି ମୁଗ ଡାଲମା ଆଜି ହେବ, ଆଉ ପରିବା ସବୁ ଆସିବ, କଟା ହେବ। ଚାଲ ଏବେ ଚୁଲିରେ ବସ। ଏବେ ଚୁଲିରେ ହଣ୍ଡା ବସିଯାଇଛି, ଏଠି ଦେଖନ୍ତୁ ଚୁଲି ଭଳିଆ ସୁନ୍ଦର କି ଜଳୁଛି। ଏଇଟା ପଡ଼ିବା ପାଇଁ ଏଇଟା ଦେଖନ୍ତୁ ପାଣି କଖାରୁ ଗାଜର ପଡ଼ିବ। ଗାଜର ପକା ହେବନି ହନୁମା, ଗାଜର ପକା ହେବନି, ସରି ସରି ମୁଁ ଜାଣିନି। ମୂଳା ପଡ଼ିବ, ସାରୁ ପଡ଼ିବ, ମାଟି ଆଳୁ ପଡ଼ିବ, ଆଳୁ ପଡ଼ିବନି ତ। ଆଉ ଏ ମଞ୍ଜା କଣ ହବ, ମଞ୍ଜାକୁ ରାଇତା କରାଯିବ। ଏଠି ପାଣି କଖାରୁ କଟା ସରିଛି, ଏଠି ମାଖନ କଟା ହଉଛି, ଏଠି ଗୁଆଁର ଭଜା ହବ ଥୁଆ ହେଇଛି, ଏଠି କଦଳୀ ଡାଲମାରେ ପଡ଼ିବ ପ୍ଲସ୍ ଭଜା ହବ, ଏଠି ଶାଗ ହେଇଛି, ଏଇଟା ବାରିରୁ ପୋଟଳ ତୋଳା ହେଇଛି ହେଲା। ଆଜି ସୋମବାର ପାଇଁ ପରିବା କାଟିକି ତମକୁ କେମିତି ଖୁସି ଲାଗୁଛି ନା କେମିତି ଲାଗୁଛି, ଦୁଃଖ ଲାଗୁଛି? ଅନାଅ ଟିକେ ଅନାଅ, କେମିତି ଖୁସି ଲାଗୁଛି ନା ଦୁଃଖ ଲାଗୁଛି? ଖୁସି ଲାଗୁଛି, ହଉ ହଉ। ସେ ପାନ ପୁରେଇ ନାହାନ୍ତି ତ, ସେଥିପାଇଁ କିଛି କହିପାରୁନାହାନ୍ତି, ପାନ ପୁରେଇ ଦେଲେ କହିଦେଇଥାନ୍ତେ। ଆପାନ ଖାଉନ, ହଁ ଏଠି ଦେଖନ୍ତୁ ଏଇଟା କଟା ହେଉଛି, ଏଇଟା ଚୁଲିରେ ଦେଖାଉଥିଲି, ଏଇଟା ଚୁଲିରେ ବସିବ। ଆଗକୁ ଯିବା ଆମ ଭାଉଜରାଣୀ କେମିତି କ'ଣ ରାନ୍ଧୁଛନ୍ତି ଦେଖିବା ଆଉ। ଏବେ ମୋ ଭାଉଜ ଏଠି ଦେଖନ୍ତୁ ଏଠି ଡାଲି ଏଇଟା ପକାଉଛନ୍ତି, ଏଇଟା ଦେଶୀ ମୁଗ ଡାଲି ପୁରା ପିତ୍ତଳ ହଣ୍ଡାରେ ରୋଷେଇ ହେଉଛି ଆଜି ଚୁଲିରେ। ଆମର ଓଷାରେ ସବୁ ଚୁଲିରେ ରୋଷେଇ ହୁଏ। ଏଠି ଦେଖ ଭାଉଜ ଆଜି କେତେ ଖୁସି, ବହୁତ ଖୁସି, ବହୁତ ଅରୁଆ ତକ ଆଉ ମୁଗ ଡାଲମା। ଆଜି କଣ କଣ ସବୁ ରାନ୍ଧିବ, ଅରୁଆ ଭାତ ଆଉ ମୁଗ ଡାଲମା, କଦଳୀ ଭଜା, ଶାଗ ଭଜା, ଭୋଗ ଲାଗିହବ, ଆଉ ମଞ୍ଜା ରାଇତା ଖାଇବା ଆଉ। ଚାଲନ୍ତୁ ଦେଖିବା ଆଜି କଣ କଣ ସବୁ ତାହେଲେ ଭୋଗ ଲାଗିବ, କଣ କଣ ହଉଛି। ଆଜି ଭାଉଜ ତ ବହୁତ ଖୁସି ଅଛନ୍ତି, କାରଣ ସେ ଆଜି ସୋମବାର ଉପାସ କରିଛନ୍ତି, ଆଉ ଯେହେତୁ ଆଜି ସେ ଚୁଲିରେ ରାନ୍ଧୁଛନ୍ତି ଆଖିରୁ ଲୁହ ଗଳିବ ଧୂଆଁ ବାଜିକି, ସେଥିପାଇଁ ସେ ବହୁତ ବହୁତ ଖୁସି। ଆଜି ଗ୍ୟାସ୍ ଫ୍ୟାସ୍ ନାହିଁ, ଚାଲନ୍ତୁ ଏବେ ଲୁଣ ହଳଦୀ ଦୁଇଟା ଅଙ୍କ ପକେଇଦେବେ। ଏଠି ଲୁଣ ତାଙ୍କ ଭାଗ ମାପରେ ପକେଇବେ, ଆଉ ଏଠି ହଳଦୀ ବି ଥୁଆ ହେଇଛି ପକେଇବେ। ଚାଲନ୍ତୁ ପରିବା ପକେଇଲା ବେଳକୁ ଦେଖେଇବା, ଦେଖନ୍ତୁ ଏବେ ଡାଲି ପୁରା ଫୁଟୁଛି, ପୁରା ଗୋଟେ ଗୋଟେ ପୁରା ଏତେ ଧୂଆଁ ବାହାରୁଛି ଯେ ଆଉ ଦେଖାଯାଉନି ଡାଲି। ହେଇଟି ଦେଖନ୍ତୁ ଏତେ ଧୂଆଁ ହେଉଛି, ଡାଲିଟା ଫୁଟି ଚାଲିଛି ଚୁଲିରେ। ଏଇ ପରିବା ସବୁ କଟା ହେଇକି ଆସିସାରିଛି, ଏଠି ଡାଲି ତ ଫୁଟୁଛି, ଡାଲି ହେଇଗଲା ବେଳକୁ ତାପରେ ପରିବା ପଡ଼ିବ, ଏ ପରିବା ପଡ଼ିଲେ ଡାଲମା ଆଣିଲା ଦେଖେଇବା। ଏଠି ଜେଜେମା ବସିକି ଏଠି ଯେହେତୁ ଭାଉଜ ଏଠି କରୁଛନ୍ତି ଚୁଲିରେ, ଆଉ ଏଠି ଚୁଲିରେ ଡାଲମା କରୁଛନ୍ତି, ଏଠି ପିତ୍ତଳ ହଣ୍ଡା ରହୁଛି, ଜେଜେମା ଏଠି ବସି ବତାଉଛି କେମିତି ହବ କ'ଣ ହବ, ଡାଲି କେତେରେ ସିଝିବ ଏଠି ବହୁଛି ନା। ଜେଜେମା ତୁ କହୁନୁ, ମୋ ଜେଜେମା ଭାବୁଛି ମୁଁ କାହାକୁ ଦେଖାଉଛି, ସେଥିପାଇଁ କାହାକୁ ଦେଖାଉଛୁ ବୋଲିକି। ଚାଲ ଯିବା ତାପରେ କ'ଣ ହବ, ଏଠି ଓଉ ହେଇଛି, ଏଇ ଓଉ ଡାଲମାରେ ପଡ଼ିବ, ଏଇଟା ଶାଗ ହବ। ଦେଖ ଡାଲମା ସରିଛି, ଏପଟେ ବସିଛି ପୁରା ଗୁଆ ଘିଅ ଜିରା ଫୁଟା ଦେଇ ହେବ, ଏଇଟା ସରିଛି ଏଠି ଦେଖନ୍ତୁ ଓଉ କଟା ପୁରା ହେଇସାରିଛି, ଏଠି ଭାତ ଓଲାଇ ଥାଇଛି, ଏଠି ଡାଲମା, ଏଟା ଶାଗ, ଏଇଟା ଭଜା ସବୁ ଦିଆହେବ, ଏଥିରେ ବଢ଼ା ହେବ। ଭାଉଜରାଣୀ ଏଇନା ବାଡ଼ିକି ନେଇକି ଭୋଗ ଦେବେ ଆଉ ସବୁ ଆଉ। ଏଇଟା ଖଟା ଓଉ ଖଟା ଆମର ହେଇଛି, କାହାକୁ ଓଉ ଖଟା ପସନ୍ଦ କମେଣ୍ଟ ମାଧ୍ୟମରେ ଜଣେଇବେ କିଏ ଓଉ ଖଟା ଖାଇଛନ୍ତି। ଏଇଠି ଦେଖନ୍ତୁ ଏଇଟା ଭଜା ଭଜା ଦିଆ ହେବ, ଏଥିରେ ଏଥିରେ ଯିବ ସବୁ ପତ୍ରରେ ମାନେ ବଢ଼ା ହେବ ସାଇଜ ହେଇକି। ମୂଳା ଆଉ ଗୁଆଁର ଭଜା ହେଇଛି, ଏଥିରେ ଏଠି ଶାଗ କରାହେଇଛି, କଷିଲା ଶାଗ ପିତ୍ତଳ ହଣ୍ଡାରେ ଅରୁଆ ଭାତ ରନ୍ଧା ହେଇଛି, ଦେଶୀ ଚାଉଳ ଭାତ ପୁରା ମଗ ମଗେଇ ବାସି ଯାଉଛି ପୁରା ଚାଉଳ। ଆଗେ ଠାକୁରଙ୍କୁ ତ ଭୋଗ ଲାଗିବ ନିହାତି, କାରଣ ଆଜି ସୋମବାର।
ଶିବଙ୍କୁ ପ୍ରଥମ କରି ଭୋଗ ଲାଗିବ। ଆମର ଏଠି କେମିତି ଭୋଗ ଲାଗୁଛି ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଚାଲନ୍ତୁ ଯିବା ଏବେ ସବୁ ଖଟା ଶାଗ ଭଜା ଭାତ ଫାଇନାଲି ସବୁ ରେଡ଼ି ହେଇଗଲା। ଏଠି ଯିବା ଏବେ ଚଲ। ଏଇଟା ଆମେ ଏବେ ଏପଟୁ ନେଇକି ଯାଉଛୁ, ଆମର ଏପଟେ ଚୁଲିରେ ରୋଷେଇ ହେଉଥିଲା, ଏଇଟା ନେଇକି ଯାଉଛୁ। ଏବେ ଏପଟେ ଘରେ ଭୋଗ ଦିଆହେବ ଆଉ ଏଠି ସାର୍ ବସିଛନ୍ତି, ଭଲ ଲାଗୁଛନ୍ତି। ଏଠି ଭୋଗ ଦିଆହେବ, ଏଠି ପତ୍ର ସାହିଛି, ଏଠି ଭୋଗ ପାଇଁ ହେଇଛି। ଆମର ଏଠି ଏମିତି ପତ୍ର ଉଡ଼ା ହେଇଛି ଆଉ ଏଇଟା ପତ୍ର ଉଡ଼ା ହେଇ ଠାକୁରଙ୍କୁ ଭୋଗ ଦିଆହେବ। ଏଠି ପାଉଚ ଭୋଗ ଦେଉଛନ୍ତି, ସବୁଥିରେ ଟିକେ ଟିକେ ଦେବେ, କାରଣ ଅଲଗା ଏଇଟା ଭୋଗ ତ ଟିକେ ଟିକେ ସବୁ ଦିଆହେବ, ଅଲଗା ଥିରେ ପୁଣି ଖାଇବେ ଅଲଗାକୁ ମିଶେଇକି ଆଉ। ଏଠି ଧୂପ ଧୂପ ସବୁ ପୋଡ଼ା ହେଇଛି, ଏଠି ବେଲପତ୍ର ଅଣା ହେଇଛି। ମାଆ ମୋ ମା ଅନେଇକି ବସିଛି, ତା ବୋଉ ଭୋଗ ଦେଉଛି ବୋଲି ମୋ ମା ଦେଖୁଛି, ଆଉ ଏ କାମ ମୋ ମା କରେ ଆଉ ଆଜି ତା ବୋଉ କରୁଛି। ଏବେ ଧୂପ ଧୂପ ଦିଆ ହୋଇଛି, ପାଣିଥିରେ ମନ୍ତ୍ରୀ ପାଣିଥିର ହେବ, ଦିଆହେବ, ଏଠି ବେଲପତ୍ର ହେଉଛି, ବେଲପତ୍ର ଦିଆହେବ, ଦୀପ ଫୁଲା ହେଉଛି।